ଥରେ ଏକ ଜଙ୍ଗଲରେ ଥିଲା ଗୋଟିଏ ଦୁଷ୍ଟ ବଗ। ସେ ଦୁଷ୍ଟ ବଗ ଜଙ୍ଗଲରେ ରହୁଥିବା ପକ୍ଷୀମାନଙ୍କର ଅଣ୍ଡାକୁ ନିଜ ମୁନିଆ ଥଣ୍ଟରେ ଖୁମ୍ପି ଭାଙ୍ଗି ଦେଉଥିଲା ଓ ପକ୍ଷୀମାନଙ୍କ ଛୁଆଙ୍କୁ ମାରି ଦେଉଥିଲା। ସେଥିଲାଗି ସମସ୍ତ ପକ୍ଷୀ ଦୁଷ୍ଟ ବଗ ଲାଗି ବହୁତ ଚିନ୍ତାରେ ଥିଲେ। ସେହି ଜଙ୍ଗଲରେ ଗୋଟିଏ ମେଣ୍ଢା ତାର ଛୁଆ ସହ ରହୁଥିଲା। ଥରେ ମେଣ୍ଢା ମା ଓ ତାର ଛୁଆ ଜଙ୍ଗଲରେ ବୁଲି ବୁଲି ଘାସ ଖାଉଥିଲେ। ହଠାତ୍ ସେ ଦୁଷ୍ଟ ବଗ ସେମାନଙ୍କୁ ଘାସ ଚରୁଥିବାର ଦେଖି ଚିନ୍ତା କଲା। ଆରେ, ଏ ମେଣ୍ଢା ଛୁଆକୁ ଦେଖିଲେ ମୋର ହାଡ ଜଳୁଛି। ଯଦି ଏ ମେଣ୍ଢାର ଅଣ୍ଡା ଥାନ୍ତା ତେବେ ମୁଁ ମୋର ମୁନିଆ ଥଣ୍ଟରେ ଖୁମ୍ପେ ଭାଙ୍ଗି ଯାଇଥାନ୍ତି, ବହୁତ ମଜା ଆସିଥାନ୍ତା। ରହରେ ମେଣ୍ଢା, ତୋତେ ପାନେ ଦଉଛି। ଏହା କହି ବଗ ସେ ମେଣ୍ଢା ପାଖକୁ ଯାଇ କହିଲା। ଆଲୋ ମେଣ୍ଢା ମା, ଏଠି ତୁମେ କଣ କରୁଛ? ମୁଁ କୁଆଡେ ଶୁଣିଲି ଜଙ୍ଗଲରେ ନିଆଁ ଲାଗି ଯାଇଛି। ତୁମେ ଯେତେ ଶୀଘ୍ର ପାରୁଛ ତୁମ ଛୁଆକୁ ଧରି ଜଙ୍ଗଲ ଛାଡି ପଳା, ନହେଲେ ଆମେ ସମସ୍ତେ ଜଳି ପଡି ପାଉଁଶ ହୋଇଯିବା। ବଗର କଥା ଶୁଣି ମେଣ୍ଢା ମା ବହୁତ ଡରିଗଲା ଓ କହିଲା, ସତ କହୁଛ ବଗ ଭାଇ, ଜଙ୍ଗଲରେ ନିଆଁ ଲାଗି ଯାଇଛି, ଏବେ ଆମେ କଣ କରିବା? ଆଲୋ ମେଣ୍ଢା ମା, ମୁଁ କଣ ପାଇଁ ତୁମକୁ ମିଛ କହିବି? ତୁମେ ଯେତେ ଶୀଘ୍ର ପାରୁଛ ଏ ଜଙ୍ଗଲ ଛାଡି ପଳା। ବଗର କଥା ମାନି ମେଣ୍ଢା ତାର ଛୁଆକୁ ଧରି ଜଙ୍ଗଲରୁ ପଳାଇବାକୁ ଲାଗିଲା। କିନ୍ତୁ ମେଣ୍ଢା ମା ଜାଣିନଥିଲା ଯେ ବଗ ତାକୁ ମିଛ କହିଛି। ମେଣ୍ଢା ଓ ତାର ଛୁଆ ଦୌଡି ଦୌଡି ଯାଉଥାନ୍ତି। ମେଣ୍ଢା ସେତେବେଳକୁ ଦୌଡି ଦୌଡି ହାଲିଆ ହୋଇଯାଇଥିଲା। ହଠାତ୍ ମେଣ୍ଢା ଦେଖିଲା ଗୋଟିଏ ଗଛ ପାଖରେ ବିରାଟ ଗାତଟିଏ ଅଛି। ତେଣୁ ମେଣ୍ଢା ତାର ଛୁଆକୁ କହିଲା, ଏହା କହି ମେଣ୍ଢା ତା ଛୁଆକୁ ଧରି ସେ ଗାତ ପାଖକୁ ଗଲା। କିନ୍ତୁ ମେଣ୍ଢା ଜାଣିନଥିଲା ଯେ ସେ ଯେଉଁଟାକୁ ଗାତ ଭାବୁଛି ତାହା ଏକ ଗାତ ନୁହେଁ, ତାହା ଏକ ମାଟି ତଳକୁ ଯିବା ପାଇଁ ରାସ୍ତା। ମେଣ୍ଢା ଜାଣିନଥିଲା ଯେ ସେ ମାଟି ତଳେ ଏକ ନୂଆ ଦୁନିଆ ଅଛି। ସେ ନୂଆ ଦୁନିଆରେ ବହୁତ ଭୟାନକ ଜୀବ ରହୁଥିଲେ। ଠିକ୍ ସେହି ସମୟରେ ମେଣ୍ଢା ଓ ତାର ଛୁଆ ସେ ଗାତ ଭିତରକୁ ଡେଇଁ ପଡ଼ିଲେ। ହଠାତ୍ ସେମାନେ ମାଟି ତଳେ ଥିବା ସେ ନୂଆ ଦୁନିଆରେ ପହଞ୍ଚିଗଲେ। ମେଣ୍ଢା ସେ ନୂଆ ଦୁନିଆକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ବହୁତ ଖୁସି ମଧ୍ୟ ଥିଲା, କାରଣ ସେ ନୂଆ ଦୁନିଆରେ ନାନା ପ୍ରକାର ଫଳ ଗଛ ଥିଲା। ମେଣ୍ଢା ଓ ତାର ଛୁଆ ନୂଆ ଦୁନିଆରେ ବୁଲି ବୁଲି ଫଳମୂଳ ଖାଇବାକୁ ଲାଗିଲେ। ହଠାତ୍ ମେଣ୍ଢା ଛୁଆଟି ଦୁଇଟି ବଡ଼ ବଡ଼ ଅଣ୍ଡା ଏକ ବୁଦା ମୂଳରେ ଥିବାର ଦେଖିଲା। ମେଣ୍ଢା ଛୁଆଟି ବହୁତ ଖୁସି ହୋଇଗଲା ଓ ସେ ଅଣ୍ଡା ସହିତ ଖେଳିବାକୁ ଲାଗିଲା। ମା ମେଣ୍ଢା ଏହା ଦେଖି ଅଣ୍ଡା ପାଖକୁ ଗଲା ଓ ଏତେ ବଡ ଅଣ୍ଡାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇ ଭାବିଲା, ମେଣ୍ଢା ମା ଏତେ ବଡ ଅଣ୍ଡାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। କିନ୍ତୁ ମେଣ୍ଢା ମା ଜାଣିନଥିଲା ଯେ ସେ ନୂଆ ଦୁନିଆରେ ଗୋଟିଏ ବିଶାଳ ଡାଇନୋସର ରହୁଛି। ସେହି ଦୁଇ ବଡ ଅଣ୍ଡା ହେଉଛି ଡାଇନୋସରର। ସେ ଡାଇନୋସରଟି ତାର ଅଣ୍ଡାକୁ ଖୋଜୁଛି, କାରଣ ସେ ନୂଆ ଦୁନିଆରେ ଗୋଟିଏ ଭୟାନକ ରାକ୍ଷସ ଥିଲା। ସେହି ରାକ୍ଷସଟି ଡାଇନୋସରର ଦୁଇ ବଡ ଅଣ୍ଡାକୁ ଚୋରି କରିଥିଲା ଓ ସେହି ବୁଦାମୂଳେ ରଖିଥିଲା। ଠିକ୍ ସେହି ସମୟରେ ମେଣ୍ଢାକୁ କିଏ ଗୋଟିଏ ଗର୍ଜନ କରିବାର ଶୁଣାଗଲା। ମେଣ୍ଢା ଡରିଯାଇ ତା ଛୁଆକୁ ଧରି ଏକ ଗଛ ମୂଳରେ ଲୁଚିଗଲା। ହଠାତ୍ ସେ ମହାରାକ୍ଷସଟି ସେ ଅଣ୍ଡା ପାଖକୁ ଆସି ଶୁଙ୍ଘିବାକୁ ଲାଗିଲା। ଅଣ୍ଡାକୁ ଶୁଙ୍ଘି ରାକ୍ଷସ ହସି ହସି କହିଲା, ଆଜି ଏ ବୋକା ଡାଇନୋସର ଅଣ୍ଡାକୁ ଖାଇବି, ମଜା ଆସିବ। ଅଣ୍ଡା ଦୁଇଟି ବହୁତ ଭଲ ବାସୁଛି, ଏହାକୁ ଖାଇଲେ ମୋ ପେଟ ପୁରିଯିବ। ମୁଁ ଯାଏ, ମୋତେ ବହୁତ ଶୋଷ ଲାଗୁଛି, ଯାଉଛି ନଦୀରୁ ପାଣି ପିଇକି ଆସିବି, ତାପରେ ଏ ଦୁଇ ଅଣ୍ଡାକୁ ଖାଇବି। ଏହା କହି ରାକ୍ଷସ ନଦୀକୁ ପାଣି ପିଇବାକୁ ଚାଲିଗଲା। ମେଣ୍ଢା ରାକ୍ଷସ କଥା ଶୁଣି ସବୁ ବୁଝିଗଲା ଯେ ସେ ଅଣ୍ଡା ହେଉଛି ବିଶାଳ ଡାଇନୋସରର ଅଣ୍ଡା। ରାକ୍ଷସ ଅଣ୍ଡାକୁ ଖାଇଦବ ବୋଲି ମେଣ୍ଢା ମନରେ ଅଣ୍ଡା ପ୍ରତି ବହୁତ ଦୟା ଆସିଲା। ତେଣୁ ସେ ଦୁଇ ଅଣ୍ଡାକୁ ଧରି ଜଙ୍ଗଲକୁ ଚାଲିଗଲା। ଏଣେ ସେ ରାକ୍ଷସଟି ନଦୀରୁ ପାଣି ପିଇ ଆସି ଦେଖିଲା ସେଠାରେ ସେ ଦୁଇଟି ଅଣ୍ଡା ନାହିଁ। ରାକ୍ଷସ ବହୁତ ରାଗିଗଲା, ସେ ରାଗି ଯାଇ ଚାରିଆଡ଼େ ଖୋଜିବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା। ମେଣ୍ଢା ମା ସେ ଦୁଇ ବଡ଼ ଅଣ୍ଡାକୁ ବହୁତ ଯତ୍ନରେ ରଖିଥିଲା। ହଠାତ୍ ସେ ଅଣ୍ଡା ଦୁଇଟିରୁ ଡାଇନୋସର ଛୁଆ ଫୁଟି ବାହାରିଲା। ଡାଇନୋସର ଛୁଆ ମେଣ୍ଢାକୁ ନିଜର ମା ବୋଲି ଭାବୁଥିଲେ। ମେଣ୍ଢା ସେମାନଙ୍କୁ ଘାସ ଓ ଗଛପତ୍ର ଖାଇବାକୁ ଦେଲା।
ହେଲେ ସେମାନେ ସେଗୁଡ଼ିକ ଖାଇଲେ ନାହିଁ ଓ ଲୋଟା କାନ୍ଦିବାକୁ ଲାଗିଲେ। ଠିକ ସେହି ସମୟରେ ସେହି ବାଟ ଦେଇ ସେ ଦୁଷ୍ଟ ବଗ ଚାଲି ଚାଲି ଯାଉଥିଲା। ହଠାତ୍ ସେ ଦୁଇ ଡାଇନୋସର ଛୁଆ ଦୁଷ୍ଟ ବଗକୁ ଦେଖି ତାକୁ ମାରି ଖାଇବାକୁ ଦୌଡ଼ିଗଲେ। ଦେଖୁ ଦେଖୁ ଦୁଇ ଡାଇନୋସର ଛୁଆ ସେ ଦୁଷ୍ଟ ବଗକୁ ମାରି ଖାଇଗଲେ। ମେଣ୍ଢା ଏହା ଦେଖି ସବୁ ବୁଝିଗଲା ଯେ ଡାଇନୋସର ଛୁଆ ମାଂସ ଖାଆନ୍ତି, ତେଣୁ ମେଣ୍ଢା ସବୁଦିନ ସେମାନଙ୍କୁ ମାଂସ ଖାଇବାକୁ ଦେଲା। ଏମିତି ସମୟ ବିତି ଚାଲିଲା। ଏଣେ ମା ଡାଇନୋସର ତା ଅଣ୍ଡାକୁ ଖୋଜି ଖୋଜି ନିରାଶ ହୋଇଯାଇଥିଲା, ତେଣୁ ସେ ମାଟି ଭିତରେ ଥିବା ସେ ନୂଆ ଦୁନିଆରୁ ବାହାରି ଜଙ୍ଗଲକୁ ତା ଅଣ୍ଡା ଖୋଜିବାକୁ ଗଲା। ଏଣେ ରାକ୍ଷସ ମଧ୍ୟ ଜଙ୍ଗଲକୁ ଆସି ସେ ଡାଇନୋସର ଅଣ୍ଡା ଖାଇବା ପାଇଁ ଜଙ୍ଗଲ ସାରା ଖୋଜିଲା। ଥରେ ମେଣ୍ଢା ମା ସେ କୁନି ଡାଇନୋସର ଛୁଆ ସହିତ ଜଙ୍ଗଲରେ ଖେଳୁଥିଲା। ଠିକ ସେହି ସମୟରେ ସେ ରାକ୍ଷସ ଭୂତ ସେଠାରେ ପହଞ୍ଚି ସେମାନଙ୍କୁ ଦେଖିଦେଲା ଓ ସେମାନଙ୍କୁ ଦେଖି ବହୁତ ଖୁସି ହୋଇଗଲା। ଆରେ ବା, ଏ ଡାଇନୋସର ଛୁଆ ତ ଅଣ୍ଡାରୁ ଫୁଟି ବାହାରି ସାରିଲେଣି, ବହୁତ ଭଲ ହେଲା। ଏମାନେ ବଡ ବଡ ହୋଇଗଲେଣି, ଏମାନଙ୍କ କଅଁଳିଆ ମାଂସ ଖାଇବାକୁ ମଜା ଆସିବ। ଏହା କହି ରାକ୍ଷସ ଭୂତ ସେମାନଙ୍କ ପାଖକୁ ଯାଇ ଦୁଇ ଡାଇନୋସର ଛୁଆକୁ ଧରି ପକାଇଲା ଓ କହିଲା, ଆଜି ତୁମେ ଦୁଇ ଜଣ ମୋର ଶିକାର ବନିବ। ତୁମ ଦୁଇ ଜଣକୁ ମୁଁ ବହୁତ ଖୋଜିଛି, ଆଜି ତୁମେ ମାନେ ମୋ ହାବୁଡ଼ରେ ପଡ଼ିଛ, ମରିବ। ଦୁଇ ଡାଇନୋସର ଛୁଆ ରାକ୍ଷସକୁ ଦେଖି ବହୁତ ଡରିଗଲେ ଓ ମେଣ୍ଢାକୁ ଡାକ ପକାଇଲେ। ଏହା ଶୁଣି ମେଣ୍ଢା ରାକ୍ଷସ ଭୂତର କିଛି ବି କରିପାରୁନଥିଲା। ସେ ରାକ୍ଷସ ଡରରେ ତା ପାଖକୁ ଯାଇପାରୁନଥିଲା। ଠିକ ସେହି ସମୟରେ ସେ ଡାଇନୋସର ମା ଆସି ସେଠାରେ ପହଞ୍ଚିଲା ଓ ସେ ଭୂତ ସହ ଲଢେଇ କଲା। ଡାଇନୋସର ମା ରାଗିଯାଇ ସେ ଭୂତକୁ କଞ୍ଚା ଖାଇଗଲା ଓ ତା ଦୁଇ ଛୁଆକୁ ବଞ୍ଚାଇ ଦେଲା। ଦୁଇ ଡାଇନୋସର ଛୁଆ ଦୌଡ଼ି ଦୌଡ଼ି ଯାଇ ମେଣ୍ଢା ପାଖକୁ ପଳାଇ ଗଲେ। ଏହା ଦେଖି ଡାଇନୋସର ମା ସବୁ ବୁଝିଗଲା ଯେ ସେ ମେଣ୍ଢା ତା ଛୁଆମାନଙ୍କୁ ଭଲ ଯତ୍ନରେ ପାଳିଛି। ଏଣେ ମେଣ୍ଢା ମଧ୍ୟ ସେ ମା ଡାଇନୋସରକୁ ଦେଖି ସବୁ ବୁଝି ଯାଇଥିଲା ଯେ ସେ ହେଉଛି ସେ ଡାଇନୋସର ଛୁଆଙ୍କର ପ୍ରକୃତ ମା। ତେଣୁ ମେଣ୍ଢା ସେ ଛୋଟ ଛୋଟ ଡାଇନୋସର ଛୁଆମାନଙ୍କୁ ସେ ମା ଡାଇନୋସରକୁ ଫେରାଇ ଦେଲା ଓ ଡାଇନୋସର ମା ମଧ୍ୟ ମେଣ୍ଢାର କିଛି ବି କ୍ଷତି କଲା ନାହିଁ। ସେ ତାର ଦୁଇ ଛୁଆଙ୍କୁ ଧରି ତା ନୂଆ ଦୁନିଆକୁ ପଳାଇ ଗଲା।